ଛତୁ ମଞ୍ଜିରୁ ଭଲ ବେପାର। ବାର୍ଷିକ ମିଳୁଛି 8ରୁ 10 ଲକ୍ଷ ଟଙ୍କା ରୋଜଗାର। ଯାଜପୁର କୋରେଇ ବ୍ଲକ ପାଣିକୋଇଲିର ଅନିତା ରାଣୀ ଏବଂ ତାଙ୍କ ସ୍ୱାମୀ ମିଶି ଏହି ବ୍ୟବସାୟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ସେମାନେ ଭଲ ରୋଜଗାର କରିବା ସହିତ କିଛି ଲୋକଙ୍କୁ କର୍ମ ନିଯୁକ୍ତି ବି ଦେଇଛନ୍ତି। ଛତୁ ମଞ୍ଜି ଉତ୍ପାଦନ କରି ସ୍ୱାବଲମ୍ବୀ ଉଦ୍ୟୋଗୀ ମହିଳା ଭାବରେ ମିଳିଛି ସମ୍ମାନ। ଅନ୍ୟମାନଙ୍କର ପ୍ରେରଣା ଅନିତା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲିର ଅନିତା ରାଣୀ ନନ୍ଦୀ। ଛତୁ ମଞ୍ଜି ଉତ୍ପାଦନ କରି ସେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସୁଦୂର ରାଜସ୍ଥାନ ଯଦୁପୁରରେ ସ୍ୱାମୀ ସୂତା ମିଲ୍ରେ କାମ କରୁଥିଲେ। ଚାକିରିରୁ ମିଳୁଥିଲା ମାତ୍ର 2000 ଟଙ୍କା, ଯେଉଁ ଦରମାରେ ପରିବାର ପ୍ରତିପୋଷଣ କରିବା ବେଶ୍ କଷ୍ଟକର ହୋଇପଡ଼ୁଥିଲା। ତେଣୁ ବାଧ୍ୟ ହୋଇ ଚାକିରି ଛାଡ଼ି ଆଉ କିଛି କରିବା ପାଇଁ ମନସ୍ଥ କରିଥିଲେ। ପରେ ଛତୁ ମଞ୍ଜି ଉତ୍ପାଦନ କରିବାକୁ ଯୋଜନା କଲେ। ଭୁବନେଶ୍ୱର ଓୟୁଏଟିରେ ପ୍ରଶିକ୍ଷଣ ନେବା ପରେ ପ୍ରଥମେ କିଛି ଜମି ବିକ୍ରି କରି ଭଡ଼ା ଘରେ ଆରମ୍ଭ କଲେ ବ୍ୟବସାୟ। ପରେ କିଛି ଋଣ କରି ବ୍ୟବସାୟକୁ ଆଗକୁ ବଢ଼ାଇଲେ। କିଛିଦିନ ପରେ ରୋଜଗାରର ବାଟ ଫିଟିଲା। ଭଲ ରୋଜଗାର ଦେଲା ଛତୁ ମଞ୍ଜି ବ୍ୟବସାୟ। ଆଉ 2000 ଟଙ୍କା ଦରମା ପାଉଥିଲି, ସେଥିରେ ଆମ ପରିବାର ଚଳି ପାରୁନଥିଲା। ମୁଁ ଦିନେ ଚିନ୍ତା କଲି, ଆଉ ଗାଁରେ ଯାଇକି ପଛେ କାମ କରିବି, ଆଉ ଏଠି ଚଳି ହେବ ନାହିଁ। ସେଥିପାଇଁ ଆମର ବନ୍ଧୁ ଜଣେ ଦେଖାହେଲେ। ଓଏଟିରେ ଛତୁ ମଞ୍ଜି ପାଇଁ ଟ୍ରେନିଂ ଦିଆହେଉଛି। ସିଏ କହିଲେ, ତୁମେ ସେଇଠିକି ଯାଅ, ସେଇଠି ଟ୍ରେନିଂ ନେଇକି ଆସିବ। ସେଇଠୁ ଦୁଇ ଜଣ କ'ଣ କଲୁ, ଏକା ସଙ୍ଗେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକେ ପଳେଇଲୁ ଓଏଟି ଟ୍ରେନିଂ ନେବା ପାଇଁ। 19 ଦିନ ଟ୍ରେନିଂ ନେଲୁ। ମିସେସ୍ ମୋତେ ପୁରା ସହଯୋଗ ଦେବାରୁ ମୁଁ ଆଜି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଛି। ମୁଁ ପ୍ରଥମ 2013 ମସିହାରୁ ଛତୁ ମଞ୍ଜି ତିଆରି ଆରମ୍ଭ କଲି। ପ୍ରଥମେ ଆମେ ଭୁବନେଶ୍ୱର କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଲୁ, 10 ଦିନିଆ ଛତୁ ମଞ୍ଜି ପାଇଁ ଟ୍ରେନିଂ। ତାପରେ ଛତୁ ଚାଷର ବି 5 ଦିନିଆ ନେଇଥିଲୁ। ତାପରେ ଆସିକି ପ୍ରଥମେ 2013 ମସିହାରୁ ଭଡ଼ା ଘରେ କିଛି ପଇସା ଧାର ସୂତ୍ରରେ ଆଣିକି ଭଡ଼ା ଘରେ ଆରମ୍ଭ କରିଥିଲି। ଏବେ ଆମର 12 ଜଣ ୱାର୍କର ଅଛନ୍ତି। ଯାଜପୁରର ଉଦ୍ୟୋଗୀ ଦମ୍ପତି, ସଂଘର୍ଷ ଦେଇଛି ସଫଳତା। ତାଙ୍କ ଦ୍ୱାରା ଉତ୍ପାଦନ ହେଉଥିବା ଛତୁ ମଞ୍ଜି ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେଉଛି। ଆସାମ, କୋଲକାତା, ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟକୁ ମଞ୍ଜି ରପ୍ତାନୀ କରାଯାଉଛି। ଏହା ସହ ଓଡ଼ିଶାର 11ଟି ଜିଲ୍ଲାରେ ବି ଛତୁ ମଞ୍ଜି ବିକ୍ରି କରୁଛନ୍ତି ଏହି ଉଦ୍ୟୋଗୀ ଦମ୍ପତି। ଏବେ ଏହି ଛତୁ ମଞ୍ଜି ଉତ୍ପାଦନ କରି ଅନିତା ଓ ନିତ୍ୟାନନ୍ଦ ବାର୍ଷିକ 8ରୁ 10 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଛତୁ ମଞ୍ଜି ବ୍ୟବସାୟ କରି ନିଜେ ନିଜର ଆର୍ଥିକ ଅବସ୍ଥାକୁ ସୁଧାରିବା ସହ ଅନ୍ୟ 18 ଜଣଙ୍କୁ ନିଯୁକ୍ତି ଦେଇ ରୋଜଗାରକ୍ଷମ କରିପାରିଛନ୍ତି। ଏଠି ଆସି କାମଧନ୍ଦା କରିକିନି ଆଉ ଝିଅ ଟିକେ ଯାହା ଯେମିତି କରି ବାହାର 5 ବର୍ଷ ହେଲା ଏଠି ରହିନେନି। ମାଲିକ ବି ଭଲ ଭଲ ପଇସା ପତ୍ର ଦେଉଛନ୍ତି। ପଇସା ପତ୍ର କିଛି ନେଇକିନି ଆଉ କିଛି ପାଖରେ ରଖିକିନି ଝିଅ ଟିକେ ବାହାର କରିଛି। ଆଉ ଏଠି କାମ ମିଳୁଛି, ଆହୁରି 10-12 ଜଣ ଅଛନ୍ତି। ଆଉ ନିଜ ଗୋଡ଼ରେ ବି ନିଜେ ଠିଆ ହେଇପାରିବ ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଏକୁଟିଆ କାମ କରୁନି, ଏଠି ଆହୁରି 10-12 ଜଣ କାମ କରୁଛନ୍ତି। ସେମାନେ ବି ଏଠି କାମ କରି ତାଙ୍କ ଘରକୁ ବି ପଇସା ପତ୍ର ଦେଉଛନ୍ତି। ସେମାନେ ବି ବହୁତ ଖୁସିରେ ଅଛନ୍ତି, ମୁଁ ବି ବହୁତ ଖୁସିରେ ଅଛି। ଘରୋଇ ଚାକିରି ଛାଡ଼ି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସଫଳ ଉଦ୍ୟୋଗୀ ଅନିତା। ଛତୁ ମଞ୍ଜି ଉତ୍ପାଦନ କରିବା ସହିତ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି, ଯାହାକି ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍। ଅନ୍ୟମାନଙ୍କ ପାଇଁ ପ୍ରେରଣା ନୀଳଗିରିର ଆରତୀ। କଠିନ ପରିଶ୍ରମ ଆଉ କିଛି ଶିଖିବାର ଇଚ୍ଛା ତାଙ୍କୁ ସଫଳତା ଦେଇଛି। ନିଜର କଳା କୌଶଳକୁ ଉପଯୋଗ କରି।